ମହାନଦୀରେ ଭାସିଗଲା ଡଙ୍ଗା ବନ୍ୟା ଯୋଗୁଁ ମହାନଦୀରେ ପାଣି ଉଛୁଳୁଛି ଆଉ ଏହି ସମୟରେ ଭରା ନଈରେ ଭାସିଯାଇଛି ଡଙ୍ଗା କେନ୍ଦ୍ରାପଡ଼ା ମହାକାଳପଡ଼ା ବାହାକୁଦ ଘାଟରେ ଏହି ଅଘଟଣ ଘଟିଛି ନଦୀ ଭିତରେ ଅଣାୟତ ହୋଇ ଭାସିଯାଇଛି ଡଙ୍ଗା ମହାନଦୀ ମଝିରେ ହଠାତ୍ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଡଙ୍ଗା ଚାଳକ ଲଙ୍ଗର ପକାଇ ଅଟକାଇଥିଲେ ଏହାପରେ ଡଙ୍ଗାରେ ବସିଥିବା ଯାତ୍ରୀଙ୍କ ଭିତରେ ଭୟର ବାତାବରଣ ଖେଳି ଯାଇଥିଲା ଡଙ୍ଗାରେ ଥିବା 30 ଜଣ ଯାତ୍ରୀଙ୍କୁ ଠାବ କରାଯାଇ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଧୀରେ ଧୀରେ ସେମାନଙ୍କୁ କୂଳକୁ ଅଣାଯାଇଛି ଯାତ୍ରୀବାହୀ ଡଙ୍ଗାର ମୋଟର ଖରାପ ହେବାରୁ ସମୁଦ୍ର ଆଡ଼କୁ ଡଙ୍ଗା ଭାସିଯାଇଥିଲା ଡଙ୍ଗାରେ ବସିଥିବା ଲୋକମାନେ ଏନେଇ ମହାକାଳପଡ଼ା ବିଡିଓ ଏବଂ ଥାନାକୁ ଖବର ଦେଇଥିଲେ ଖବର ପାଇ ଉଦ୍ଧାର ପାଇଁ ମେରାଇନ୍ ବୋଟ୍ ଯାଇଥିବା ଜଣାପଡ଼ିଛି ପାରାଦ୍ୱୀପରୁ ମୁସାହିଡ଼ା ଘାଟରୁ ଡଙ୍ଗା କେନ୍ଦ୍ରାପଡ଼ାର ବାହାକୁଦ ଘାଟକୁ ଯାଉଥିବା ସୂଚନା ମିଳିଛି। ब्यूरो रिपोर्ट सकाळ खबर।